ପ୍ରତ୍ୟେକ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଆସନ୍ତୁ ଜାଣିନେବା ଆଜିର ଅନୁଚିନ୍ତା। ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ଶିକ୍ଷା ଦିଏ। ରାସ୍ତା ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି କିଛି ଚିନ୍ତା ନ କରି ସେତିକି ଯାଅ। ସେଠି ପହଞ୍ଚିବା ପରେ ଆଗକୁ ରାସ୍ତା ଆପେ ଆପେ ଦେଖାଯିବ। ଏବେ ଦେଖିନେବା ପରବର୍ତ୍ତୀ ଅନୁଚିନ୍ତା। ସତ୍ ଜ୍ଞାନ ଆରୋହଣ କର। ଚିନ୍ତା ତୁମକୁ ଖାଇବା ଆଗରୁ ତୁମେ ତାର ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳେ ପହଞ୍ଚିବାକୁ ଚେଷ୍ଟା କର। ଯେପରି ସମୟ ତୁମକୁ ଅସଫଳତା ଦେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିଯିବ। ଏବେ ଦେଖିନେବା ପରବର୍ତ୍ତୀ ଅନୁଚିନ୍ତା। ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଭଲ ଲାଗେ, କିନ୍ତୁ ସ୍ୱପ୍ନ ସାକାର କରୁଥିବା ଚାହୁଁଥିବା ଲୋକକୁ ଦିନ ଛୋଟ ଲାଗେ। ଏବେ ଦେଖିବା ପରବର୍ତ୍ତୀ ଅନୁଚିନ୍ତାଟି। ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ କମିଯାଏ ଭଲ ପାଇବା ଥିଲେ, କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ, ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣ ପାଇଁ ମଙ୍ଗଳମୟ। ଅନୁଚିନ୍ତାଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଦେଖାହେବ।